ରାସନ କାର୍ଡ଼ଧାରୀଙ୍କ ପାଇଁ ଆସୁଛି ବଡ଼ ଘୋଷଣା। ଯଦି ରାସନ କାର୍ଡ଼ ଅଛି ଓ ଆପଣ ବି ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଏବେ ସରକାର ଜାରି କଲେ ଆଉ ଏକ ବଡ଼ ଅପଡ଼େଟ୍, ଯେଉଁଥିରେ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ସୁବିଧା। ଆସନ୍ତୁ ଭିଡ଼ିଓରେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଥରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ସମୟରେ ପ୍ରାୟ ଅନେକ ହିତାଧିକାରୀଙ୍କର ରାସନ କାର୍ଡ଼ ତ ନିହାତି ଭାବରେ ଥିବ। ଏମିତିକି ଯେଉଁ ହିତାଧିକାରୀ ଇ କେୱାଇସି କରିନଥିଲେ, ସେମାନଙ୍କର ମଧ୍ୟ ରାସନ କାର୍ଡ଼ରେ ନାମ କଟିବାର ଥିଲା। ଅର୍ଥାତ୍ ସେମାନେ ମାଗଣାରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ମଧ୍ୟରେ ଅନେକ ହିତାଧିକାରୀ ନୂତନ ଆବେଦନ ପାଇଁ ଆପ୍ଲାଏ କରିଥିଲେ। ତେବେ ସେମାନଙ୍କର ହୋଇଛି ଆପ୍ରୁଭ୍। ତେବେ ଆପଣ ନିକଟତମ କ୍ଲିୟରଙ୍କୁ ସହ ଏକ କଣ୍ଟାକ୍ଟ କରି ଇ କେୱାଇସି କରିନିଅନ୍ତୁ, ଯାହାଫଳରେ ଯେଉଁ ହିତାଧିକାରୀଙ୍କର ରାସନ କାର୍ଡ଼ ନଥିଲା, ସେମାନେ ନୂତନ ଆବେଦନ କରିଥିଲେ, ସେମାନଙ୍କୁ ମିଳିବାକୁ ଯାଉଛି ନୂତନ କାର୍ଡ଼ର ଲାଭ। ଖାଲି ସେତିକି ନୁହେଁ, ଯେଉଁମାନଙ୍କର ପୂର୍ବରୁ କାର୍ଡ଼ ଥିଲା, ନୂତନ ନାମ ଯୋଡ଼ିବା ପାଇଁ ମଧ୍ୟ ଆବେଦନ କରିଥିଲେ, ତେବେ ସେମାନଙ୍କର ମଧ୍ୟ ହୋଇଛି ଆପ୍ରୁଭ୍, ଯାହାଫଳରେ ସେମାନେ ସରକାର ଦେଉଥିବା ନୂତନ ସାମଗ୍ରୀରେ ଲାଭ ମଧ୍ୟ ଉଠାଇ ପାରିବେ। ଆପଣ ଜାଣିଛନ୍ତି, ରାସନ କାର୍ଡ଼ରେ ସରକାର ଖୁବ୍ ଶୀଘ୍ର ମଧ୍ୟ 10 କିଲୋ ଚାଉଳ ଦେବା ପାଇଁ ଯାଉଛନ୍ତି, ଯାହା ପୂର୍ବରୁ ମିଳୁଥିଲା 5 କିଲୋ, କିନ୍ତୁ ଏବେ ମୁଣ୍ଡ ପିଛା ମିଳିବ 10 କିଲୋ।